ଆଜି ରବିବାର ସାଙ୍ଗମାନେ ମୁଁ ଆଜି ଜାଣିନି ଆଜି ରବିବାର ସଂକ୍ରାନ୍ତି ପଡିଯାଇଛି। ମୁଁ ପୁରା ରେଡି ଆଇଁଷ ଫାଇଁଷ ଖାଇବି ବୋଲି ରେଡି ଆଉ। ସେଥିପାଇଁ ଆମ ଘରେ ଯେମିତି କହିଲେ ଆଜି ସଂକ୍ରାନ୍ତି ବୋଲିଆ ସେଥି ଯୋଗୁ ଗରମ ଭାତ ହେଲା ତାପରେ ଡାଲମାଟେ ହେଲା। ଏଟା ବାଇଗଣ ଭର୍ତ୍ତା କଲେ। ତାପରେ ଏଇଟା ଶାଗ ମୁଗ କଲେ ଏଟା ଧନିଆ ପତ୍ର ଟା ବି ବାଟିଲେ। ଆଉ ଏଇ ସବୁ ଆଇଟମ ଭିତରେ ଦେଖିବା ଟିକେ କେମିତି କଣ ହେଇଛି। ତାପରେ କହିବି ଆଉ ଚାଖୁ ଟିକେ ଦେଖିଆ ଡାଲମା ଟା କେମିତି ହେଇଛି। ବାଇଗଣ ଭର୍ତ୍ତାଟା ବଢିଆ ଲାଗୁଛି। ଏଟା ଗୋଟେ ଶାଗ ମୁଗ ବାଇଗଣ ଫାଇଗଣ ମୁଗ ଡାଲି ପଡିକି ଗୋଟେ ହେଇଛି ଆଇଟମ କରିଛନ୍ତି ଆମ ଘରେ ଆଉ। ବଢିଆ ହେଇଛି ପୁରା ନମ୍ବର ୱାନ ଏମିତି କରିନଥିବେ। ଧନିଆ ପତ୍ର ବାବା ଖଟା ପଡିକି ହେଇଛି ବଢିଆ ହେଇଛି। ହଉ ଭାଇ ମାନେ ମୁଁ ରହୁଛି। ଆଉ ପୁଣି କାଲି ଦେଖାହବା ଆଉ ଜୟ ଜଗନ୍ନାଥ।